ପ୍ରଥମେ ଆମେ ଗୁଗୁଲ୍ ବ୍ରାଉଜର୍ କିମ୍ବା ଗୁଗୁଲ୍ ଖୋଲି ନେବା। ତାପରେ ww.epfindia.gov.in କିମ୍ବା ହୋମ୍ ମେମ୍ବର ଉପରେ କ୍ଲିକ୍ କରିନେବା। ଏହାପରେ ଫାଷ୍ଟ ଯେଉଁ ଲିଙ୍କ୍ ଆସିଲା, ତା ଉପରେ କ୍ଲିକ୍ କରିନେବା। ଏଠି ଦେଖନ୍ତୁ, ଏଠି ଆମର ୟୁଏନ୍ ଏବଂ ପାସୱାର୍ଡ଼ ଏବଂ କ୍ୟାପଚା ଅଛି। ଆପଣଙ୍କର ଯଦି ୟୁଏନ୍ ନମ୍ବର ଅଛି, ଭଲ। ୟୁଏନ୍ ନମ୍ବର ତ ନିଶ୍ଚିତ ଭାବରେ ଥିବ। ତାପରେ ପାସୱାର୍ଡ଼ ଯଦି ମନେ ଅଛି, ତାହେଲେ ଆପଣ ପାସୱାର୍ଡ଼ ଏଣ୍ଟର ଦେବେ କରିବେ କିମ୍ବା ପାସୱାର୍ଡ଼ ମନେ ଯଦି, ତଳେ ଦେଖନ୍ତୁ, ଏଠି ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିନେବେ। ମୋର ମନେ ଅଛି, ତେଣୁ ମୁଁ ଏଠି କ୍ୟାପଚା ଦେଇ ଲଗ୍ଇନ୍ କରିବି। ଦେଖନ୍ତୁ, ହୋଇଗଲା। ଆମେ ମ୍ୟାନେଜ୍ ଉପରେ କ୍ଲିକ୍ କରିସାରିଲା ପରେ, ମ୍ୟାନେଜ୍ ଉପରେ କ୍ଲିକ୍ କରିସାରିଲା ପରେ ଇ ନୋମିନେସନ୍ ଉପରେ କ୍ଲିକ୍ କରିନେବା। ତାପରେ ଦେଖିବା ଆମେ, ଆମକୁ ଏକ ଆଉ ଏକ ନୂଆ ପେଜ୍ ଖୋଲିଯିବ, ଯେଉଁଠିକି ଆମେ ଲେଖା ହେଇଥିବ "Family declaration, having family, yes or no"। ଆପଣ ଯଦି ଫ୍ୟାମିଲି ଅଛି, ତାହେଲେ ୟେସ୍, ନହେଲେ ନୋ କରିପାରିବେ। ନୋ କଲେ ବି ମଧ୍ୟ ଆମ ହେଇପାରିବ। ଯଦି ନିଜର ପିତାମାତା କିମ୍ବା ପୁଅ, ଝିଅ, ହଜବେଣ୍ଡ ହେଲେ ୟେସ୍ ପକାଇବ। ଯଦି ଭାଇ କିମ୍ବା ଅନ୍ୟ କୌଣସି ଦେଉଛନ୍ତି, ତାହେଲେ ଏଠି ନୋ ପକାଇଲେ ହେବ, କାହିଁକିନା ଅପସନ୍ ଶୋ କରିବନି ୟେସ୍ରେ ବ୍ରଦର। ତେଣୁ ଆମେ ନୋ ପକାଇକି ଟ୍ରାଏଲ୍ କରିବା। ଆଧାର ନମ୍ବର ଆମେ ଏଣ୍ଟ୍ରି କରିବା। ତାପରେ ନେମ୍, ଆଡ୍ରେସ୍, ରାନୀପଡ଼ା, ଯାଜପୁର ଡିଷ୍ଟ୍ରିକ୍ଟ ପକାଇବା ଆମେ ଯାଜପୁର। ଦେନ୍ ବ୍ୟାଙ୍କ ଡିଟେଲ୍ ଆମ ଆଇଏଫ୍ଏସସି କୋଡ଼୍ ମାଗୁଛି। ଆଇଏଫ୍ଏସସି କୋଡ଼୍ ଏଣ୍ଟ୍ରି କଲେ, ତାପରେ ବ୍ରାଞ୍ଚ ନେମ୍ ଉପରେ କ୍ଲିକ୍ କରିସାରିଲେ ସେ ଅଟୋମେଟିକ୍ ପଳେଇ ଆସିବ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାଜପୁର ରୋଡ଼, ଓଡ଼ିଶା। ଦେନ୍ bank account number click କରିସାରିଲା ପରେ ଆମେ କ'ଣ କରିବା ନା, ଏଇଠି ଦେଖନ୍ତୁ, ଲେଖା ହେଇଛି ଟୋଟାଲ୍ ଆମାଉଣ୍ଟ ଅଫ୍ ସେୟାର, କେତେ ପରସେଣ୍ଟେଜ୍ ଆମେ ସେୟାର କରିବା ନା, 100%, ଯେହେତୁ ଜଣକୁ ଆମେ ରଖିଛୁ ନୋମିନି। ଏଇଠି ଅପଲୋଡ଼ ଫଟୋ, ଫଟୋ ଅପଲୋଡ଼ରେ ଆମେ କ'ଣ କରିବା ନା, କ୍ଲିକ୍ କରିନେବା। ତାପରେ ଆମକୁ ଏମିତି ଗୋଟେ ପେଜ୍ ଖୋଲି ନେଇଯିବ, ଯେଉଁଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବା। ତାପରେ ବ୍ରାଉଜର ନିଜର ଗ୍ୟାଲେରୀ ଖୋଲି ନେଇଯିବ। ସେଠି ଆମେ କ'ଣ କରିବା ନା, ନିଜର ଫଟୋ ଅପଲୋଡ଼ କରିବା। ମନେ ରଖିବେ, ସବୁବେଳେ ଫଟୋଟି 100 କେବି ତଳକୁ ନିହାତି ହେଇଥିବା ଦରକାର। ଆମେ ତାକୁ ରିଡ୍ୟୁସ୍ କରିଦେଲେ ଆମ ନିଶ୍ଚିନ୍ତ ଭାବରେ 100 କେବି ତଳକୁ ହେଇଯିବ। ତାପରେ ପ୍ରିଭ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଅପଲୋଡ଼ ଫଟୋଗ୍ରାଫ ଆଣ୍ଡ ଓକେ। ଦେଖନ୍ତୁ, ଏଠି ସକ୍ସେସଫୁଲ୍ ହେଇଯାଇଛି। ତାପରେ କ'ଣ କରିବା ନା, ଆମେ ଏଇଠି ଯେଉଁ ଛୋଟ ବକ୍ସ ଅଛି, ତାକୁ କ୍ଲିକ୍ କରିସାରିଲା ପରେ ଆମେ ସେଭ୍ ଇପିଏଫ୍ ଡିଟେଲ୍ କିମ୍ବା ଆଡ଼୍ ରୋ ଉପରେ କ୍ଲିକ୍ କରିବା। ଆଡ଼୍ ରୋ ଉପରେ କ୍ଲିକ୍ କଲେ ଆମେ ଆଉ ଏକ ପର୍ସନକୁ ଆମର ନୋମିନି ଭାବରେ ରଖିପାରିବା, ଏକ୍ସଟ୍ରା ଭାବରେ, ଆଡ଼ିସନାଲ୍ ଭାବରେ। ଆକୁ ଯଦି ଆମେ 50% ସେୟାର ଦେବା, ତାହେଲେ ସେ ବ୍ୟକ୍ତିକି ଆମେ 50% କିମ୍ବା ଆପଣଙ୍କ ମର୍ଜି ଅନୁସାରେ ଆପଣ ଦେଇପାରିବେ। ତେବେ ଆମେ ସେଭ୍ ଇପିଏଫ୍ ଡିଟେଲ୍ ଉପରେ କ୍ଲିକ୍ କରିସାରିବା ପରେ ଆମେ ତାପରେ ତଳେ ଯେଉଁଠି ଅଛି ସିରିଏଲ୍ ନମ୍ବର ଷ୍ଟାଟସ୍, ଏଠି ଆମକୁ ଦେଖିବ ଇ ସାଇନ୍ ଉପରେ, ଇ ସାଇନ୍ ସେଇଠି ଆମକୁ ଦେଖିବ, ଯେଉଁଠିକି ଆମେ ଇ ସାଇନ୍ ଆଧାର କାର୍ଡ଼, ଭର୍ଚୁଆଲ୍ ଆଇଡ଼ି ଏଣ୍ଟ୍ରି କରି ଆମେ ଆମର ଇ ନୋମିନେସନ୍କୁ କମ୍ପ୍ଲିଟ୍ କରିବା। ତେବେ ଆମେ ଏଠି ସେଭ୍ ଇପିଏଫ୍ ଡିଟେଲ୍କୁ କ୍ଲିକ୍ କରିବା ଫାଷ୍ଟ। ଆପଣ ଯେତେବେଳେ ଇପିଏଫ୍ ସେଭ୍ ଡିଟେଲ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏପରି ଏକ ପେଜ୍ ଖୋଲି ନେଇଯିବ, ଯେଉଁଠିକି ଆପଣଙ୍କର ସବୁ ଡିଟେଲ୍ ଶୋ କରିବ, ଅର୍ଥାତ୍ ଆପଣ ନେମ୍, ଆଧାର କାର୍ଡ଼ ସବୁ ଭରିଛନ୍ତି ଏବଂ ତଳେ ଏକ ଛୋଟ ରୋ ଦେଖିବ, ଯେଉଁଠିକି ଦେଖାଯାଉଥିବ, ଯେଉଁଠିକି ଆପଣଙ୍କର ଆଧାର, ନେମ୍, ଡେଟ୍ ଏବଂ ତଳକୁ ଆଉ ଟିକେ ସ୍କ୍ରୋଲ୍ ଡାଉନ୍ କଲେ ଆପଣ ଦେଖିପାରିବେ ଆପଣଙ୍କର ନୋମିନେସନ୍ ଷ୍ଟାଟସ୍। ଏବେ ଦେଖିପାରୁଥିବେ ଆପଣ, ଅଛି ଗୋଟେ ଅପସନ୍ ଭ୍ୟୁ ଏବଂ ଇ ସାଇନ୍। ଏଇ ଇ ସାଇନ୍ ଉପରେ ଆପଣ କ୍ଲିକ୍ କରିସାରିଲା ପରେ ଆପଣ your virtual ID entry କରିବାକୁ ପଡ଼ିବ। Your virtual ID ଯଦି ଆପଣ ନଥିବ, ତାହେଲେ ଆପଣ ସେଇଠି ଏଣ୍ଟ୍ରି କରିସାରିଲା ପରେ ଆପଣ ପ୍ରଥମେ ଏଇଠି ଇ ସାଇନ୍ ଉପରେ କ୍ଲିକ୍ କରିବେ। ତାପରେ ପ୍ରୋସିଡ଼୍ ଉପରେ କ୍ଲିକ୍ କରିବେ। ଆପଣଙ୍କୁ ଏମିତି ଗୋଟେ ପେଜ୍ ଖୋଲି ନେଇଯିବ, ଯେଉଁଠିକି ଆପଣ ନିଜର ଭର୍ଚୁଆଲ୍ ଆଇଡ଼ି ପାଇପାରିବେ। ଯଦି ଆପଣଙ୍କ ଭର୍ଚୁଆଲ୍ ଆଇଡ଼ି ଅଛି, ତାହେଲେ ଏଣ୍ଟ୍ରି କରିବେ। ଯଦି ନଥାଏ, ତାହେଲେ ଗେଟ୍ ଭର୍ଚୁଆଲ୍ ଆଇଡ଼ି ଉପରେ କ୍ଲିକ୍ କରିବେ। ଭର୍ଚୁଆଲ୍ ଆଇଡ଼ି ଏଣ୍ଟ୍ରି କରିସାରିକି ସବମିଟ୍ ମାରିବେ। ସବମିଟ୍ ମାରି ସାରିଲେ ଆପଣ ଦେଖିପାରିବେ, ବର୍ତ୍ତମାନ your nomination is completely successfully। ଯଦି ଆପଣଙ୍କର କୌଣସି ଅସୁବିଧା ହେଉଥାଏ, ତାହେଲେ ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। Thank you.